ଭାଇ ମୁହଁରେ କ'ଣ ପାଇଁ ବାନ୍ଧିଛ? ମୁହଁରେ ବାନ୍ଧିଛି କ'ଣ, ଖାଲି ନାକରେ ବାନ୍ଧିଲେ କରୋନାଟାକୁ ଆମେ ଜଗିପାରିବା କି? ନାକରେ ତ ବାନ୍ଧିଲେ ଆଖି ବାଟେ କରୋନାଟା ଯିବ, ନାକ ବାଟେ ଯିବ, ହଁ ମୁହଁଟା ଖୋଲିକି ଟିକେ କାନିବ, କାନ ବାଟେ ବି କରୋନାଟା ପଳେଇବ ଭାଇ। ଆଜ୍ଞା, ମୁହଁଟା ଟିକେ ଖୋଲିକିରି କୁହନ୍ତୁ। ଆଉ ସେଥିପାଇଁ ମୁଁ ଟୋଟାଲ ଏ ମୁହଁଟାକୁ କଭର କରିଛି, ଆଉ କରୋନାଟା ଯେମିତି ଆମ ଦେହରେ ପ୍ରବେଶ କରିବନି। ନାଇଁ ଆମେ ବି କରୋନା ଥବା ଯାଙ୍କେ ଏମିତି ବନ୍ଧା ହଉଥିବ ମୁହଁରେ, ଆଉ ନାକଟାକୁ ଖାଲି ବାନ୍ଧିକି ଚାଲିଲେ ସେଇଟା ଆଖି ବାଟେ ପଳେଇ ଯାଉଛି କରୋନା, କାନ ବାଟେ ପଳାଉଛି, ପାଟି ବାଟେ ପଳାଉଛି, ଏମିତି ବନ୍ଧା ହବ।